हाय फ्रेंड्स, नमस्कार। केमती अच्छा आपण मैंने? आशा करुच्छे आपण मैंने बहुत भलरे थे, खुशी थे। आम भी तो बहुत भलरे अच्छे, खुशी भी अच्छे। आम भिडियो आपण मैं केमती लगुच कमेंट रे जनइबे, शेयर करेंगे। सब्सक्राइब जदि न कर जल्दी जल्दी सब्सक्राइब करदे। चलो आरंभ करवा आज भिडियो। तू कौन खाइबू? ये मां खाली कोजो ये दिलो छोटा आ से कसा डालनु असे आन से तर दे ए जान आ बिराडी रखियो नहीं पड़े तो माछ लगाने पड़े खाली करांडी कंटिया कंटिया तो ना माछ बाछ कर दे पैसा कैसे कर दे तू ना से तले लाभ तो देले लाभ कोड़े के देबे छी आधा किलो रखियो ना आ अधिया हबो आधा किलो दी जणा में खाइबू गोटे शहे टाँग कहते अशा ना से भल चूनाटा भी खाए मिलूनि सब बहुत भल खाया मजा लगे कथा तर शुणा पड़ो मु तो पोसा देखिन एबे बो गाधे में हलन गाधे बेबे गाधे रहनु से मानु से आइसटा करछु से काम सारु अच्छा सारी मु सारु आसे काम करना से सेठी बाछु छी मु पाखटा रे बसी बसेटा कोन एई मु देरे न देले बो पुपी तो सारे एबे पार्टी करथला ना नै तू ता चुटी काई कुणी कुंडे देउछु जमा कुंडे देना से सेन बाई आनी हे के बुल थौ बेकर देखुन केम दे पक्के जुटा है केम पक्के पोछी दे बाटे गाधी दा ता तेरे एते असना लागी जी मळी लागी जी ताहे गोड़ तोड़े दे देला तू दने बेकर पके दो पिल्ला डोरे तू आओ पिट्टी दवाई का बहु से पानी आ देरे बुबी देखियु दुडू पिट बिडिया कोठा काई भी बहु का था लोज जाइयो बाडे हो बांधो से गुटे रे कोई गुटे रे बांधो कोई को रा दुआ बो मुंडो गुंडी सर से बोदा चुट्टी के धरती केम भी के चुट्टी दा तो टिकी फवार दो के चुट्टी दा टिकी फवार दो तू बो कथा जान चल चलन तो देखिया मानु इठी कोन करूची बाछिलुनु ए रहिले खराब हो जाओ मानु ए बाछला चूना मुझे बाहर थी जीवापाई जो तो आज रविवार बाहर थी मछ आनापाई से हटात भी आसिक जो पहुँचले आम घर पाखे आम से पाख लोक जड़े सेपट मैं धरिकी आनी बिक्री करवाई जेहतु चूना मछ मुझे रखीद कहीं सब तो बजार बड़ मछ मिल पार जो जो चाह भी आनी पार कि ये मस टे बजार मिलवापी टे कष मानु भल पाए चूना मछ खाई कल कहला कहला पटना किए जाल पक आण खाइबा चूना मछ सी आज जोग एम आज भी मछवाला आसाला जहाँ चूना मछ नहीं आसाला मजा खाइ मजा सत चूना मछ बाछापी तकलीफ हुए भाजिक खाइब ना तरक कर जब तरकारी करूँ तो सोरस देकर जो तरकारी करते खाया
ହେଲା ଆଉ ଆଜ୍ଞା ବିଲାତି ଆଜ୍ଞା ସୋରିଷ ଆଜ୍ଞା ଧନିଆ ଆଜ୍ଞା କ'ଣ ଧନିଆ ପଡ଼େନି ନା ମୁଁ ତ ଜାଣିନି ଆଉ ମାଟିରେ ଯୋଉଥିବ ପକେଇବୁ ଅଛି ଆଉ କ'ଣ ସାରୁ ଯୋଉଥିବ ଦୁଇଟା ପକେଇବୁ ସବୁ ଅଛି ଆଳୁ ପକେଇ ତରକାରୀ କରିବୁ ଖାଇବା ତାହେଲେ ଅଧିକା ଆଉ ଟିକେ ରଖିଥିଲେ ହେଇଥାନ୍ତା ଏତେ ସର୍ଟକଟ୍ ରଖିବାଟା ବି ଠିକ୍ ନଥିଲା ଚାଳିଶ ଟଙ୍କା ନେଲା ଅଧ କିଲୋକୁ ଆଉ ଅଧ କିଲୋ ରଖିଥିଲେ ଅଶୀ ଟଙ୍କା ନେଇଥାନ୍ତା ବଢ଼ିଆ ବହୁତ ବାଛି ଆଉ କଷ୍ଟ କେତେ ସମୟ ବସି ବାଛିବି ସେଥିପାଇଁ କହିଲେ ଅଳପ ରଖ ବାଛି ଦେଉନୁ ଟିକେ ହେଲ୍ପ କରୁନ ମୋତେ ଆସିବନି ନହେଲେ ମୁଁ ବାଛି ଦେଇଥାନ୍ତି ପାରିବିନି ଯୋଉ ଜିନିଷ ପାରିବିନି କାହିଁକି ହଁ ମଣିଷକୁ କୋଉ ଜିନିଷ ଆସିବନି ବୋଲି କିଛି ଜିନିଷ ଅଛି ଶିଖେଇଦେବୁ ସବୁ ଅଛି ହଁ ସବୁ ଆସିବ ନାଇଁ ଶିଖେଇଦେବୁ କି ହଁ ବାଛିବେ ସନ୍ଧ୍ୟାବେଳେ ତ ସାଲେପୁର ଯିବା ବୁଲିକି ଆସିବା ବଜାର କୋଲକାତା ଲାଞ୍ଚ ମାନୁ ଏବେ ତରକାରୀ ପାଇଁ ପରିବା କାଟିଲାଣି ଆଗେ ବିଲାତି ଆଉ କାଟି ଦେଇଛୁ ନା ତରକାରୀ ପାଇଁ ନା ମୁଁ ତାକୁ କହିଥିଲି ମୁଁ କହିଲି ଚୁନା ମାଛ ତରକାରୀ କରିବୁ ଖାଇବା ଲୋବି ନୁହେଁ ପଇସା ଦେଇ ନା ମାଗଣା ଆସିଛି ଚୋପା ବି ଆସିଛି ପଇସା ତାର ସାଙ୍ଗରେ ଚୋପାଟା ଅଖାଦ୍ୟ ତା ଭିତରଟା କେମିତି ଖାଦ୍ୟ ପୁପି ତାର କୋଉଠି ଶୋଇପଡୁଛି ପୁପି ତୋର ଆଉ ତାହେଲେ ଖଟ ଦରକାର ନାହିଁ ନା ମାମା କହିଲାଣି ପୁପି ହେଲା ପାଗଳ ପାଗଳ ବୋ ମୋ ଝିଅର ଅଛି କି ସେ ମାନୁ ଯୋଉ କଥା କହିଲା ତୁ ଖାଲି ହଁ କହ ଦେଖିଆ ହଁ କହୁନୁ ପୁରୀ ଦିଟା ଟିକା ନନେଲେ ଛାଡୁ ନାହାନ୍ତି କାଟିବ କାଟିବ ନା ନନିଏ ନାମ ନବ ଯେତେ ନନେବ କ'ଣ ନ ଛାଡ଼ିବେ ଟିକା ନେଲେ ସେ ନାମ ନଉଥିବ ମୁଁ ଗୋଟା ନେଇଯାଇଛି ଆଉ ଗୋଟେ ଆମର ହେଇଗଲେ ଟାଇମ୍ ମୁଁ ନେଇଯିବି ଶୈଳ ତୁ କ'ଣ କହୁଛୁ ଟିକା ନେଲା ପରେ ମୋର ନିଶ୍ୱାସ କ'ଣ ଅଧିକା ଦେହରୁ ଚାଲୁଛି ତାର ନଉଛି ତୁ ତା ଲଙ୍ଗା ଧରି ପଳିଯିବୁ ଯୁଆଡ଼େ ଯିବୁ ଆଉ ତାକୁ ଆଗରେ ଠିଆ କରୁଥିବୁ ଟିକା ନେଇଛି ଆଉ ସିଏ ଆଉ କାହା କ୍ଷୀର ନିଶ୍ଚିତ ଜାଣିଥିବୁ ଇଏ ନେଇଛି ବୋଲି ଆଉ ନାଇଁ ସତରେ ଆଜି ତୁମର ବୁକିଂ କରିଦେବି ତୁ କ'ଣ କହୁଛୁ ନିଶ୍ୱାସ ଚାଲୁନି ମୋ ଦେହ ହାତ ଥରୁଛି ମୋତେ ଭାରି ଡର ଦେଖୁଛନ୍ତି ସବୁ ସବୁ ଟିକା ନବ ସମସ୍ତେ ଓଡ଼ିଶା ସାରା ଲୋକ ନେଇଛନ୍ତି ତାଙ୍କର କିଛି ହଉନି ଇଣ୍ଡିଆ ସାରା ଲୋକ ନେଇଛନ୍ତି ପରିବା କାଟୁଛୁ ନା କଣ କରୁଛୁ ତୁ ସିନା ପଖାଳ ତୁ ସିନା ପଖାଳ ମାନୁ ସରିଲାନି ନା ରୋଷେଇ ମାନୁ ଏବେ ରୋଷେଇ କରିସାରିଲାଣି ଚୁନା ମାଛ ଆଳୁ ସାରୁ ମାଟି ଆଳୁ ବିଲାତି ତରକାରୀ ଖାଇଦବା ଖାଇଲା ପରେ ଜଣାପଡ଼ିବ ତରକାରୀର ଟେଷ୍ଟଟା କ'ଣ କେମିତି ତରକାରୀ ତ ଭଲ ବାସ୍ନା ହେଉଛି କିନ୍ତୁ ଯାହା ହେଇଥିବ ଖାଇଦବା ଆଉ କାହିଁକିନା ବେପାର କରିବା ଯଦି ବେପାର କରି ଲସ୍ କରିବା ଲୋକ ପଛରେ ଲାଭ ହେଉଛି ଯଦି ତାଙ୍କୁ କହିବ ନାହିଁ ଲସ୍ ହେଉଛି ଲାଜ ଲାଗିବ ହେଲା ସେଥିପାଇଁ ଯେହେତୁ ତୁ ତରକାରୀ କରିଛୁ ଭଲ ହେଉ କି ଖରାପ ହେଉ ଖାଇଦେବାକୁ ପଡ଼ିବ ଯଦି କହିବ ନାହିଁ ଖରାପ ହେଇଛି ତାହେଲେ ଯେଉଁମାନେ ଭିଡ଼ିଓ ଦେଖିବେ କହିବେ ହେ ତାଙ୍କ ସ୍ତ୍ରୀ ରୋଷେଇ କରିପାରୁନି ଖାଇଲା ପରେ ଜଣା ପଡ଼ିବ କ'ଣ କରୁଥିଲୁ କି ବୋଉର ନାଇଁ କହୁନୁ କଣ ହେଇଛି କିଲୋ ତୋର ଏମିତି କଣ ଖୁଣ୍ଟଟାକୁ କାଇଁ ଧରୁଛ ପେଟ ଖରାପ ହେଇଯାଇଛି ଖାଲି କାମୁଡୁଛି କଣ ଖାଇ ଦେଇଥିବି ବୋଧେ ଆଉ
କିଛି ଖାଇନି ତିନି ଦିନ ଖଣ୍ଡେ ହେଲା ପେଟ ଦରଜ ହେଇଯାଇଛି ଆଉ କାମୁଡ଼ୁଛି ଖାଲି ଭାରି କଷ୍ଟ ଲାଗୁଛି ପେଟ ସର୍ ପାଣିଟେ ଗୋଳେଇ ପିଇ ଦେଉନୁ ମାନରେ ପେଟ କ'ଣ ଭଲ ଲାଗୁନି ତା ମୁଣ୍ଡରୁ କେତେ ଦୂର ଝାଳ ବୋହୁଛି ହଁ ବା ସେ କୋରୋନା ଟୀକା ନେଲା ପରେ ଡିଫେକ୍ଟ ବାହାରିଛି କୋରୋନା ଟୀକା ନେଲା ପରେ ନା ନିଶ୍ୱାସ ଖାଲି ଚାଲୁଛି ଘାଇ ଘାଇ ମାନେ ହାର୍ଟ ବିଟ୍ ବଢ଼ିଯାଇଛି ଜ୍ୱର ନିଶ୍ୱାସ ଚାଲିଛି ଜ୍ୱର ଆଉ ପୁଣି ଥଣ୍ଡା ଫଣ୍ଡା କିଛି ନାହିଁ ଦେଖୁନୁ କିନ୍ତୁ ଝାଳ ବାହାରୁଛି ଖାଲି ଦେହ ହାତ କ'ଣ ଥଣ୍ଡା ଥଣ୍ଡାରୁ ଝାଳ ବାହାରୁ ମାଲ ମାରିଦେଲେ ନମ୍ବର ୱାନ୍ ଖାଇଲେ ସବୁ ଓକେ ହେଇଯିବ ନାଇଁ ସନ୍ଧ୍ୟାବେଳକୁ ଯିବୁ ତାକୁ ନେଇଯିବୁ ମାନେ ନମ୍ବର ୱାନ୍ ରେ ସବୁ ଓକେ ନମ୍ବର ୱାନ୍ ରେ ସବୁ ନମ୍ବର ୱାନ୍ ଗୁପଚୁପ ଫୁପଚୁପ ଖାଇଦେବୁ ସବୁ ଠିକ୍ ଠାକ୍ ହେଇଯିବ ଆଉ ଗୋଟେ କ'ଣ ସବୁ ଅଛି ତାର ବ୍ରାଣ୍ଡ ସବୁ କ'ଣ ମାନୁ ଇଞ୍ଜେକ୍ସନ୍ ନେବ ବୋଲି ବହୁତ ଖୁସି ଥିଲା ଇଞ୍ଜେକ୍ସନ୍ ଦେଲା ପରେ ସେ ଧକଉଛି ଖାଲି ଗୋଟେ ଦିନ ଜ୍ୱର ହେଲା ଜ୍ୱର ପରେ ସେଠୁ ତାପର ଦିନ ସେଠୁ ଦେହ ଝିମଝିମ ଝିମଝିମ ହେଇ ବିନ୍ଧା ହେଲା ତା ଏବେ ତାପରେ ଦି ଦିନ ହେଇଛି ଖାଲି ଥଣ୍ଡା ନାହିଁ କି ଜ୍ୱର ନାହିଁ ହାତ ଗୋଡ ମାନେ ଖାଲି ବଳ ନାହିଁ ଖାଲି ଲାଗୁଛି ହାତ ଗୋଡ ମାନେ ଛିଡ଼ି ପଡିଲା ଭଳିଆ ଆଉ ଗରମ ଝାଳ ବାହାରୁଛି ଜ୍ୱର ହାତ ଗୋଡ ଅଚୁଲ ମୁଁ କେମିତି ଦେଖିପାରୁନି ଝାଳ ବାହାରୁଛି ଜ୍ୱର ଗରମ ଲାଗୁଛି ହାର୍ଟ ବିଟ୍ ପଡିଯାଇଛି ନିଶ୍ୱାସ ଖାଲି ଜୋର ଚାଲୁଛି ମୋତେ ଏସବୁ ସାଇଡ୍ ଇଫେକ୍ଟ ବାହାରିଛି ହଉନି ଜଣ ତମେ ମିଛ କହିବ ମୋ ଦେହ ଖରାପ ମୁଁ କେବେ ମିଛ କହୁଛି ଛୁଆ ଏତେ ଗୁଡା ଖରାରେ ପହଞ୍ଚି ପକଉଛି ତାପରେ ତୋର କିଛି ହେଇନି ବୋଲି ଜାଣିଛୁ ତ କୋଉଥିରେ ମାଡ଼ ହବ କହିଲୁ କୋଉଥିରେ କହିଲୁ କଣ ପଡିଛି ପଳେଇ ଆସ ପୁରୁକା କାମିକାଟା ଆଉ ବହୁତ ବଢିଆ ତରକାରୀ ଆଜି ମାନୁ କରିଛି ମୋ ମନ ଜାଣିକି ଆଜି ତରକାରୀ କରୁଛି ଚୁନା ମାଛ ଆଉ ଆଳୁ ମାଟି ଆଳୁ ବିଲାତି ସାରୁ ମୋ ଝିଅ ବିଟି ଖାଉଛି ପୁପି କେମିତି ଆସି ତରକାରୀ କର ତ ଗୋଟେ ଜାଗା ଆଉ ମାନୁ ତାକୁ ଏବେ ଖୋଇ ଦେଉଛି ଝିଅକୁ ଆଉ ତ କିଛି କରିନି ଖାଲି ମାଛ ତରକାରୀ ଭାତ ବହୁତ ସୁନ୍ଦର ହେଇଛି ଖାଇବାକୁ